ସାରା ରାଜ୍ୟରେ ଏବେ ଅସମ୍ଭାଳ ଖରା। ଖଇଫୁଟା ତାତିରେ ସବୁଠୁ ବେଶୀ କଷ୍ଟ ଭୋଗୁଛନ୍ତି ବୁଲା ଗାଈଗୋରୁ। ପାଣି ମୁନ୍ଦାଏ ପାଇଁ ସେମାନଙ୍କ ଡହଳ ବିକଳ ଦେଖିବାକୁ ମିଳୁଥିବା ବେଳେ ବୁଲା ପଶୁଙ୍କ କଷ୍ଟ ଦୂର ପାଇଁ ଆଗେଇ ଆସିଛି ତାରାକାନ୍ତ ସେବା ପ୍ରତିଷ୍ଠାନ। ପଥରଗାଡ଼ିଆର ବାସିନ୍ଦା ତାରାକାନ୍ତ ବେହେରାଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ସଂଗଠନ ଭୁବନେଶ୍ୱରରେ ଗାଈଗୋରୁଙ୍କ ଶୋଷ ମେଣ୍ଟାଇବା ପାଇଁ ବ୍ୟାପକ ପାଣିକୁଣ୍ଡ ସ୍ଥାପନାର ବ୍ୟବସ୍ଥା କରିଛି। ତାରାକାନ୍ତ ଓ ତାଙ୍କର ସହଯୋଗୀମାନେ ଡାଲା ଅଟୋରେ ପାଣିକୁଣ୍ଡ ବୋହି ନେଇ ସହରର ବିଭିନ୍ନ ସ୍ଥାନରେ ରଖିଦେଇ ଆସୁଛନ୍ତି। ଶିକ୍ଷକତା ବୃତ୍ତିରେ ଥିବା ତାରାକାନ୍ତ କହନ୍ତି, ମଣିଷର ଶୋଷ ପାଇଁ ସହରରେ ଲସିଠାରୁ ଆରମ୍ଭ କରି ଆଖୁରସ ଯାଏଁ ବିଭିନ୍ନ ପାନୀୟ ଉପଲବ୍ଧ, କିନ୍ତୁ ବୁଲା ପଶୁ ପାଣି ପାଇଁ ଖୋଜି ବୁଲୁଛନ୍ତି। ଏଭଳି ଦୃଶ୍ୟ ଦେଖିବା ପରେ ଆମେ ପାଣିକୁଣ୍ଡମାନ ସ୍ଥାପନର ବ୍ୟବସ୍ଥା କରିଛୁ। ଆମକୁ ଶୋଷ ଲାଗିଲେ ଆମେ କେଉଁଠି କୋଲ୍ଡ ଡ୍ରିଙ୍କସ୍ଟେ ପିଇ ଦେଉଛେ, କେଉଁଠି ଆଖୁରସ ପିଉଛେ, କେଉଁଠି ଜୁସ୍ ପିଇ ଦେଉଛେ, ଏମିତି ଆମ ତୃଷ୍ଣା ମେଣ୍ଟେଇ ଦେଉଛି। କିନ୍ତୁ ଯେହେତୁ ମୁକ ପଶୁପକ୍ଷୀ ସେମାନେ ମୁକ ସେମାନେ କଥା କହିପାରିବେନି, ତ ସେମାନେ କହିପାରିବେନି ଯେ ମୋତେ ଶୋଷ ହେଉଛି ପାଣି ଦିଅ ବୋଲି। ସେମାନେ ଦହଳ ବିକଳ ହେଇ ଯେଉଁ ବୁଲୁଛନ୍ତି, ସେସବୁ ଦୃଶ୍ୟ ଆମେ ଦେଖିକି ଆମ ମନ ବହୁତ ଦୁଃଖ ହେଉଛି। ତ ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ ଯେ କେମିତି ପାଣି ଭରିବୁ, ଆଉ ପ୍ରତ୍ୟେକ ଭୁବନେଶ୍ୱରର ପ୍ରତ୍ୟେକ ଗଳିକନ୍ଦିରେ ଆଉ ପ୍ରତ୍ୟେକ ଛକରେ, ଓମଫେଡ଼ ଦୋକାନ, ହୋଟେଲ ସାମ୍ନାରେ ଆମେ ସବୁ ପାଣିକୁଣ୍ଡ ରଖୁଛୁ। ପାଣିକୁଣ୍ଡ ରଖିଲେ ସେମାନେ ପାଣି ପିଇବେ ଆଉ ଶାନ୍ତିରେ ଯିବେ, ଆଉ ଶାନ୍ତିରେ ସେମାନେ ବୁଲାବୁଲି କରିପାରିବେ। ବିଗତ କିଛି ବର୍ଷ ଧରି ତାରାକାନ୍ତ ପଶୁପକ୍ଷୀଙ୍କୁ ଯୋଗାଇ ଆସୁଛନ୍ତି ଖାଦ୍ୟ ଓ ପାଣି। ଏଥିପାଇଁ ନିଜ ଦରମାର ଏକ ମୋଟା ଅଂଶ ଖର୍ଚ୍ଚ କରିବାକୁ ସେ ପଛାଉନାହାନ୍ତି। ଆବଶ୍ୟକୀୟ ସିମେଣ୍ଟ କୁଣ୍ଡ କିଣିବା ସହିତ ବହନ କରୁଛନ୍ତି ପରିବହନ ବ୍ୟୟ। କୁଣ୍ଡଗୁଡ଼ିକ ସଫାସୁତୁରା ରହିବା ସହିତ ଜଳପୂର୍ଣ୍ଣ ଦିଗରେ ଦିଆଯାଉଛି ଧ୍ୟାନ। ସ୍ୱେଚ୍ଛାସେବୀମାନେ ପାଣିକୁଣ୍ଡଗୁଡ଼ିକରେ ପାଣି ଭର୍ତ୍ତି କରିବା ପରେ ଶୋଷିଲା ପଶୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏଭଳି କାମରେ ନିୟୋଜିତ ଯୁବ ସ୍ୱେଚ୍ଛାସେବୀ ବିଜୟ ବେହେରା କହନ୍ତି, 7-8 ବର୍ଷ ହେଲା ଚାଲିଛି ଏଭଳି ସେବା। ଏବେ 60 କୁଣ୍ଡ ରାଜଧାନୀର ବିଭିନ୍ନ ସ୍ଥାନରେ ବସାଯାଇଛି ଓ ଆଗାମୀ ଦିନରେ 300 ପାଣିକୁଣ୍ଡ ରଖାଯିବାର ଯୋଜନା ହୋଇଛି। ଖରାଦିନ ସାର୍ ସବୁ କୁଣ୍ଡ ସବୁ କଲେକ୍ଟ କରୁଛନ୍ତି, ତ ଆମମାନଙ୍କୁ ନେଇକି ସବୁ କାମ ଚାଲିଛି ସବୁ। ଆଉ ପାଖାପାଖି 60 କୁଣ୍ଡ ବସିଲେ ଆମ ପ୍ଲାନ୍ ଅଛି କି 300 କୁଣ୍ଡ ଟୋଟାଲି ଇଣ୍ଟର ଭୁବନେଶ୍ୱର ଏରିଆରେ ଯେଉଁଠି ବି ସବୁ ଅଛି ସବୁ ବସିବ। ତ ଖାଲି ଆମେ ବସିବାକୁ ଚାହୁଁନୁ କି ଆମ ଏଇ ଭ୍ୟୁଜ୍ଟା ଯିଏ ବି ସବୁ ଦେଖୁଛନ୍ତି ସେମାନେ ବି ଟିକେ ହେଲ୍ପ କରନ୍ତୁ, ସେମାନେ ସବୁ ବସନ୍ତୁ। ତୃଷାର୍ଥ ପଶୁମାନଙ୍କ ପାଇଁ ମିଶନ ଜଳଦାନ ଆରମ୍ଭ କରି ତାରାକାନ୍ତ ରଚିଛନ୍ତି ନିଆରା ଦୃଷ୍ଟାନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହିତ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।